ଆମର ଲାଗିଥିଲା ପାଳୁଅ କାଲି ରାତିରେ ବାରହା ପଶିକି ମାନେ ଆଉ କିଛି ରଖି ନାହାନ୍ତି, ସବୁ ତାଡ଼ିକି ଉପାଡ଼ିକି ଖାଇ ଦେଇଛନ୍ତି। ଖାଲି ଗଛ ଗୁରା ପଡ଼ିଛି, ଚେର ମୂଳ ଗୁରା ସବୁ ଖାଇ ଦେଇଛନ୍ତି। ଆଉ ସାରୁ ଖମ୍ବ ଆଳୁ କିଛି ମାନେ ବାଡ଼ିରେ ଆଉ ରଖୁନାହାନ୍ତି, ସବୁ ତାର ବାରହା ପଶିକି ଖାଇ ଦଉଛନ୍ତି। ଆଉ ଦେଖ ଏଠି ମାନେ ସବୁ ଗଛ ଠିଆ ହେଇଛି, ମୂଳରୁ ଆଉ କିଛି ନାହିଁ। କେବଳ ଖାଲି ହଳଦୀ କି ଛାଡ଼ି ଦେଇକି ବାକି ପାଳୁଅ, ଓଲୁଅ, ଖୁମ୍ବ ଆଳୁ, କଦଳୀ ମୂଳ ବି ତାଡ଼ିକି ଖାଇ ଯାଉଛନ୍ତି। ଦେଖ ଓଲୁଅ ଗଛ ପଡ଼ିଛି, ସବୁ ଖାଇ ଯାଉଛନ୍ତି। ତାପରେ ତ ଧାନ ଯାହା କ୍ଷତି କରୁଛନ୍ତି ଛାଡ଼। ଦେଖ ଇଏ ସବୁ ତାଡ଼ିକି ମାନେ କେତେଟା ଆସିଥିଲେ, ପୁରା ବାରି ପୁରା ଚାଷ କରିଦେଇଛନ୍ତି ତାଡ଼ିକି। ଦେଖ ଏଠି ସପୁରୀ ଗଛ ବି ତାଡ଼ିକି ଖାଇ ଯାଇଛନ୍ତି। ଗୋଟେ ସପୁରୀ ହେଇଛି, ଆଉ ସପୁରୀ ଗଛ ବି ତାଡ଼ିକି ଖାଇ ଯାଉଛନ୍ତି। ମାନେ କୁଆଡ଼ୁ ଆଇଲେ ଏରାକ, ଆଉ ବାରି ବିଲ ମାନେ ଆଉ କିଛି ରଖୁନାହାନ୍ତି। ଚାଷୀ ତ ଯୋଉ ଭଳିଆ ହତାଶ, ଆଉ କହିଲେ ନସରେ ଆଉ କଣ। ଦେଖ ପୁରା ମାନେ ତାଡ଼ିକି ଆଉ ଅବସ୍ଥା ନାହିଁ। କଦଳୀ ମୂଳ ଗୋଟେ ତାଡ଼ିକି ଖାଇ ଯାଉଛନ୍ତି ବାରହା।